ତାଙ୍କର କୋର୍ଟ ମ୍ୟାରେଜ୍ ହେଇଛି। ହଁ, ମୁଁ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରୁଛି। ପରବର୍ତ୍ତୀ ସମୟରେ ଆମେ ଜାଣିଲୁ, ତାଙ୍କୁ ବି ନେଇକି ଆସିଛୁ। ଘରେ ଆସିବା ପରେ ଆମ ଦ୍ୱାରା କୌଣସି ନିର୍ଯାତନା ହେଇନି, ପ୍ରାୟ 2 ମାସ 2.5 ମାସ ରହିଥିଲେ। ଆଉ ସିଏ ଏଠି ରହିବା ପରେ ସବୁବେଳେ ପୁଅ ଆଉ ସହିତ ଝଗଡ଼ା ବି କରୁଥିଲେ, ତାଙ୍କର ବିଭିନ୍ନ ପ୍ରକାର ଅସୌଭନୀୟ ଆଚରଣ ଥିଲା। ତା ପରବର୍ତ୍ତୀ ସମୟରେ ତପସ୍ୱିନୀ ଦାସ ମହିଳା ଥାନାରେ କେସ୍ ବି ଆମ ନାଁରେ ଦେଇଛନ୍ତି, ସେଇଟା ବି ବିଚାରାଧୀନ ଅଛି। ଆଉ ଝିଅ ବାହାରେ ରହିବା ପାଇଁ ଚେଷ୍ଟା କରୁଥିଲେ, ସେଗୁଡ଼ା ଯେହେତୁ ବିଚାରାଧୀନ ଅଛି, ଆଉ ବେଶୀ ଆମେ ସେ ଭିତରେ ବର୍ତ୍ତମାନ ଆଉ ମାନେ ବାହାରେ ପ୍ରକାଶ କରିବାଟା ଠିକ୍ ହେବନି ବୋଲି ମୁଁ ଉଚିତ ମନେ କରୁଛି। ମୋତେ ଲୋକ ହସାଇବା ପାଇଁ ଇଚ୍ଛା ହେଉଛି। ଆମ ବାପା ନା ମୋ ବାପା ମାଆଙ୍କୁ ଟେକିକି ଟେକି ନେଲେ ମୋତେ ଆଧିକ୍ଷ ଲାଗୁଛି। ମୋତେ ଫିଲ୍ମ ମିଡ଼ିଆ ମାନେ ଯେମିତି ଫିଲ୍ମ ସୁଟିଂ ହେଉଛି ସେମିତି ଲାଗୁଛି। କ'ଣ ପାଇଁ ବସିଛି ଆଜ୍ଞା ଏଡ଼େ? ଆପଣମାନେ କହୁନାହାନ୍ତି, ଯିଏ ଯିଏ ଦେଖୁଛନ୍ତି ଟିଭି ମୋତେ ଟିକେ କୁହନ୍ତୁ, ଯଦି ମୋତେ କିଛି ବି ନିର୍ଯାତନା ଦିଆଯାଇନଥିଲା ମୋତେ ଘରୁ, ଆଚ୍ଛା ଠିକ୍ ଅଛି, ମୁଁ ଘରକୁ ଆସିବି, ଘରକୁ ଆସି ଛଟପଟ ହେଉଛି, ହଁ ତାହେଲେ କାହିଁକି ହେଉଛି? ମୁଁ ଯଦି ନିଜେ ବାହାରି ପଡ଼ିଲି ଆଜ୍ଞା, କହୁଛନ୍ତି ଆଉ ଗୋଟେ ବାପା କହିଲେ ମୁଁ ଶୁଣୁଥିଲି, ମୁଁ ପୁଣି ବାହାର ହେବା ପାଇଁ ବହୁତ ଛଟପଟ ହେଉଛି। ବାହାର ହେଉଛି ଛଟପଟ ହେଉଥାନ୍ତି, ଶାଶୁଘରୁ କାହିଁ ଆସୁଥିଲି ମୋ ସ୍ୱାମୀଙ୍କୁ ବୁଝେଇକି? ଆମେ ତ କୋର୍ଟ ମ୍ୟାରେଜ୍ କରିଥିଲୁ, ବାହାରେ ଯେମିତି 7 ମାସ ରହୁଥିଲୁ ସେମିତି ଆମେ 7 ମାସ ରହୁଥାନ୍ତି। ଆଜ୍ଞା ଦେଖନ୍ତୁ, କିଛି ନଥିଲେ ମୁଁ ଏମିତି ଆସି ବସିନଥାନ୍ତି। ମୋର ଅପରେସନ୍ କରିଛନ୍ତି, ଅପରେସନ୍ର ପ୍ରୁଫ୍ ଅଛି, ତାପରେ ଦେହ ଖରାପ ହେଇଛି ତା'ର ବି ପ୍ରୁଫ୍ ଅଛି, ଅପରେସନ୍ ପରେ କ'ଣ ଅବସ୍ଥା ହେଇଛି ତା'ର ବି ପ୍ରୁଫ୍ ଅଛି। ମୋ ପାଖେ ଗୋଟେ ଗୋଟେ ପ୍ରୁଫ୍ ଯାହା ମୁଁ ଲିଖିତ ଭାବେ ଦେଇଛି ସବୁ ମୋ ପାଖେ ଅଛି। କହୁନାହାନ୍ତି ଯଦି ସେ ସଚ୍ଚୋଟ, 2 ଦିନ ହେଲାଣି ଯଦି ପ୍ରମୋଦ କୁମାର ସାହୁ ଯିଏ ମୋ ଶ୍ୱଶୁର ଅଛନ୍ତି ସେ ସଚ୍ଚୋଟ, ଠିକ୍ ଅଛି ମୁଁ ମାନୁଛି କି ସେ ଯଦି ସଚ୍ଚୋଟ, 3 ଦିନ ହେଲାଣି ଆଜ୍ଞା ମୁଁ ଏଠି ବସିଛି। ତାଙ୍କେ ତ ଲେଖିଛନ୍ତି ଡିଭୋର୍ସ ପେପର୍ରେ ଆମ ଘରକୁ ଆମ ବୋହୂ ଆସୁନାହିଁ, ତାହେଲେ କୁହନ୍ତୁ ମୁଁ ତ ଏବେ ଆସିଛି କି 3 ଦିନ ହେଲାଣି କାହିଁକି ନେଉନାହାନ୍ତି?